ହାଏ ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କୁ ମକର ଚାଉଳ ପ୍ରସ୍ତୁତ କରି ଦେଖାଇବି। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀମାନ। ଭିଜା ଅରୁଆ ଚାଉଳ 1 ଗିନା, ମରିଚ, ଅଦା, କଦଳୀ, ନଡ଼ିଆ କୋରା, ଛେନା, ଚିନି, କ୍ଷୀର। ଏବେ ଆମେ ମରିଚ, ଅଦା, ଭିଜା ହୋଇଥିବା ଅରୁଆ ଚାଉଳକୁ ମିକ୍ସଚର୍ କରିନେବା। ଏହି ମିକ୍ସଚର୍ ଦେହରେ ଆମେ କ୍ଷୀର ପକାଇଦେବା। ଏବେ ଆମେ କୋରା ଯାଇଥିବା ନଡ଼ିଆକୁ ପକାଇ ନେବା। ଏବେ ଛେନା ପକାଇଦେବା। କଦଳୀ ପକାଇଦେବା। ଏହାପରେ ଆମେ ଚିନିକି ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ମକର ଚାଉଳ। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।